ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପଢ଼ିବା ବିଭିନ୍ନ ଉପାଧିରେ ପ୍ରସିଦ୍ଧ ଓଡ଼ିଆମାନଙ୍କର ନାଁ। ବ୍ୟାସକବି ଫକୀରମୋହନ ସେନାପତି। ସ୍ୱଭାବ କବି ଗଙ୍ଗାଧର ମେହେର। ବ୍ୟାସକବି ଫକୀରମୋହନ ସେନାପତି। ସ୍ୱଭାବ କବି ଗଙ୍ଗାଧର ମେହେର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କଳାନିଧି ବାଞ୍ଛାନିଧି ସେନାପତି। ଭକ୍ତ କବି ମଧୁସୂଦନ ରାଓ। ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ। ସନ୍ଥ କବି ଭୀମ ଭୋଇ। ଗାୟକ ଶିରୋମଣି ନିରଞ୍ଜନ କର। କବିବର ରାଧାନାଥ ରାୟ। ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ନୃତ୍ୟ ପ୍ରବୀଣା ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ। ଅତିବଡ଼ି ଜଗନ୍ନାଥ ଦାସ। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ଗୀତିକବି ଗୋପାଳ କୃଷ୍ଣ ପଟ୍ଟନାୟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ମଞ୍ଚଶ୍ରୀ ଅଶ୍ୱିନ କୁମାର ଘୋଷ। ଉତ୍କଳ ଗୌରବ ମଧୁସୂଦନ ଦାସ। କର୍ମବୀର ଗୌରୀଶଙ୍କର ରାୟ। କିଶୋର କବି ଶ୍ୟାମ ସୁନ୍ଦର ଦାସ। କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ। ପ୍ରକୃତି କବି ଗଙ୍ଗାଧର ମେହେର। ନାରୀ କବି କୁନ୍ତଳା କୁମାରୀ ସାବତ। କବି ଶେଖର ଚିନ୍ତାମଣି ରାଉତରାୟ। ପ୍ରେମିକ କବି ନୟାଧର ମାନସିଂହ। ଗାୟକ ଶିରୋମଣି ରଘୁନାଥ ପାଣିଗ୍ରାହୀ। ଭୂମିପୁତ୍ର ବିଜୁ ପଟ୍ଟନାୟକ। ଗାୟକ କବି ହରିନାଥ। ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ଗାୟକ ଭାସ୍କର ଜଗନ୍ନାଥ ବେହେରା। କବି ସୂର୍ଯ୍ୟ ବଳଦେବ ରଥ। କବି ମଞ୍ଜୁଳ କୃଷ୍ଣପ୍ରସାଦ ବସ୍ତୁ। ଗାୟକ ସାଧକ ବାଳକୃଷ୍ଣ ଦାସ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗାୟକ ରତ୍ନାକର କାହ୍ନୁଚରଣ ପ୍ରତି ଶର୍ମା। ଆଦି କବି ସାରଳା ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ଜାତୀୟ କବି ବୀରକିଶୋର ଦାସ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ବିତୃତ କବି ଅଭିମନ୍ୟୁ